କହୁଛି ନନା ଜଗୁଆଳି ତୁମ ପରି ଛୋଟ ପିଲାଟିଏ ଥିଲା। ତାକୁ ବାପା ମା ଆଦରରେ ନନା ବୋଲି ଡାକୁଥିଲେ। ସେ ଯେତେବେଳେ ଛୋଟ ଥିଲା ତାର ବାପା ମରିଗଲେ। ମା ତାଙ୍କୁ ସାଙ୍ଗରେ ନେଇ ବାପାଙ୍କ ଘରକୁ ଚାଲିଗଲେ। ନନା ମାମୁଙ୍କ ଘରେ ବସି ପାଠ ପଢିଲା। ନନା ଖୁବ୍ ଭଲ ପାଠ ପଢୁଥିଲା। ଦିନେ ନନା ତା ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲା। ଗୋଟିଏ ବଗିଚା ଭିତରକୁ ଗଲେ। ଜଗୁଆଳିକୁ ନ କହି ଗଛରେ ଚଢ଼ି କୋଳି ଖାଇଲେ। ଅଳ୍ପ ସମୟ ପରେ ଜଗୁଆଳି ଆସିଲା। ପିଲାମାନଙ୍କୁ ପାଟି କଲା। ଜଗୁଆଳି ଭୟରେ ପିଲାମାନେ ଗଛରୁ ଓହ୍ଲେଇ ଯୁଆଡ଼େ ପଳାଇଲେ। ନନା କୋଳି ଚୋରି କରିବାକୁ ଭଲ ଲାଗିଲା ନାହିଁ। ନନା ଚୁପଚାପ ଠିଆ ହେଲା। ଜଗୁଆଳି ତାର ହାତ ଧରିଲା। କହିଲା ଚାଲ ତ ବାପା ପାଖକୁ। ନନା କାନ୍ଦି କାନ୍ଦି କହିଲା ବାପା ନାହାନ୍ତି, ମୁଁ କୋଳି ଚୋରି କରିନାହିଁ। ନନା ଠାରୁ ସତ କଥା ଶୁଣି ଜଗୁଆଳି ବହୁତ ଖୁସି ହେଲା। ଜଗୁଆଳି କହିଲା ନନା ତୁମେ ଯଦି ଦୁଷ୍ଟ ପିଲାଙ୍କ ସହ ମିଶିବ ତାହେଲେ ଭଲ ପିଲା ହେଇପାରିବ ନାହିଁ। ସେଇଦିନଠୁ ଛୋଟ ପିଲାଟିର ନାଁ ହେଲା ଲାଲବାହାଦୁର ଶାସ୍ତ୍ରୀ। ସେ ବଡ଼ ହୋଇ ଆମ ଦେଶର ଆନ୍ଦୋଳନରେ ଭାଗ ନେଇ ସମସ୍ତଙ୍କୁ ଇଂରେଜମାନଙ୍କୁ ଡରିବାକୁ ସାହାଯ୍ୟ କଲେ। ସେ କାମରେ ଭଲ କାମ କଲେ। ସେ ରହିଗଲେ। ତାଙ୍କ ନାମ ହଉ। ସମସ୍ତେ କହିବା ଭାରତ ମାତା କି। ହଉ ତା ପାଇଁ ତାଳି ଟିକେ ମାରିଦେବା।